राज्यरे कमिबारे ना नेउने कोरोना जनित मृत्यु संख्या गत 24 घंटे 69 जीवन नेला महामारी कटकरु सर्वाधिक 25 आक्रांतंकर मृत्यु होईछि सेपरि जगतसिंहपुर 21 ढेंकानाळु 9 जनकर जीवन नेइछि कोरोना सेपटे राज्यरे 24 घंटे 887 कोरोना संक्रमित चिन्हट होईछन्ते क्वारंटाइनरु 515 आक्रांत चिन्हट होईतबा बेले लोकल केस 372 रहिछि सेपरी 18 वर्षरु कम वर्गरे 131 संक्रमित चिन्हट होईछन्ते खोर्धारु सर्वाधिक 323 कटकरु 119 आक्रांत अनुगुलरु 27 बालेश्वरु 56 बरगड़ व भद्रकरु 9 लेखाए आक्रांत चिन्हट होईछन्ते सेपरी देवगड़रु 9 ढेंकानाळरु 16 जगतसिंहपुर 37 जाजपुर 43 संक्रमित चिन्हट होईछन्ते ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,03,210ରେ ପହଞ୍ଚିଛି ଆକ୍ଟିଭ କେସ୍ ସଂଖ୍ୟା 8,226ରେ ରହିଛି ଏ ବାବଦରେ ଅଧିକ ସୂଚନା ପାଇଁ ଦିବ୍ୟଜ୍ୟୋତି ମହାନ୍ତି ଆମ ରିପୋର୍ଟର ଯୋଡ଼ି ରହିଛନ୍ତି ଫୋନ୍ ଲାଇନ୍ରେ ଦିବ୍ୟ ଲଗାତାର ଆମେ ଦେଖୁଛୁ ପାଖାପାଖି 70 ଛୁଇଁବାକୁ ବସିଲାଣି ମୃତକଙ୍କ ସଂଖ୍ୟା ମୁଖ୍ୟ କାରଣ କ'ଣ ହୋଇଥାଇ ପାରେ ଦେଖନ୍ତୁ ମାଧୁରୀ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଯେଉଁ ଆକଳନ କରାଯାଉଥିଲା ତୃତୀୟ ଲହର ନେଇକରି ତୃତୀୟ ଲହର କେବେ ଆସିବ ଏବଂ ଯାହା ବିଶେଷଜ୍ଞମାନେ କହୁଥିଲେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ତୃତୀୟ ଲହର ଭାରତକୁ ହିଟ୍ କରିବ ଏବଂ ସେହି ଅନୁପାତରେ ଯେତେବେଳେ ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ମଧ୍ୟ କହିଛନ୍ତି ତୃତୀୟ ଲହର ଗୋଟିଏ ଭୟଙ୍କର ସ୍ଥିତି ଦେଇ ଭାରତବର୍ଷରେ ଗତି କରିବ ଏବଂ ହୁଏତ 600,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହୋଇପାରନ୍ତି କିନ୍ତୁ ଏହାର ଭିତରେ IIT କାନପୁର ଯେଉଁ ଷ୍ଟଡି ଆସିଛି ସେଥିରେ କୁହାଯାଉଛି ଓଡ଼ିଶା ପାଇଁ ବିଶେଷ ସେମିତି କିଛି ଖବର ନାହିଁ ଓଡ଼ିଶା ବହୁତ ଭଲ ରହିବ ତୃତୀୟ ଲହର ସମୟରେ ଓଡ଼ିଶାରେ 2,000ରୁ 4,000 ଭିତରେ ସଂକ୍ରମିତ ଚିହ୍ନଟ ହେବେ ଏହା ନିହାତି ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ଶିଶୁମାନଙ୍କ କଥା ଯଦି ଦେଖିବେ ଶିଶୁମାନେ ପ୍ରଭାବିତ ହେବାର ଯେଉଁ ଖବର ରହିଥିଲା ଯେଉଁ ଆକଳନ କରାଯାଉଥିଲା ଆଜି ଶିଶୁମାନଙ୍କ କ୍ଷେତ୍ରରେ ଓଡ଼ିଶାରେ ଦେଖିବେ ଏ ସଂଖ୍ୟା ବଢ଼ିଛି ଯେଉଁ 700 ପାଖାପାଖି ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ ତା ଭିତରୁ 100ରୁ ଉର୍ଦ୍ଧ୍ୱ ଅର୍ଥାତ୍ ପାଖାପାଖି 150 ସଂକ୍ରମିତ କେବଳ ଶିଶୁ ରହିଛନ୍ତି ତ ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ୁଛି ରାଜ୍ୟରେ କିଭଳି ଭାବରେ ଶିଶୁମାନଙ୍କୁ ସୁରକ୍ଷିତ ରଖାଯିବ କାରଣ ଯେହେତୁ ଟୀକାକରଣ ହୋଇନାହିଁ ଶିଶୁମାନଙ୍କ କ୍ଷେତ୍ରରେ ସେଥିପାଇଁ କିଭଳି ଶିଶୁମାନଙ୍କୁ ସୁରକ୍ଷିତ ରଖିବା ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି ସରକାରଙ୍କ ପାଇଁ ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ଯେଉଁ କଥା ପୂର୍ବାନୁମାନ କରାଯାଉଥିଲା ଯଦି ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଆସୁଛି ତୃତୀୟ ଲହର ତାହେଲେ ଓଡ଼ିଶାରେ ତାହାର ମୁକାବିଲା କରିବା ପାଇଁ ସରକାର କେତେ ପ୍ରସ୍ତୁତ ଅଛନ୍ତି ସରକାର ସେହି ଅନୁସାରେ ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ଦେଉଛନ୍ତି ପାଖାପାଖି 10,000 ବେଡ୍ ପ୍ରସ୍ତୁତ କରାଯାଇଛି କେବଳ ଶିଶୁମାନଙ୍କ ପାଇଁ ଏବଂ ସେଥିରେ ICU ବେଡ୍ ରହିଛି ଜେନେରାଲ ବେଡ୍ ରହିଛି ତା ସହିତ ଅକ୍ସିଜେନ୍ ବେଡ୍ ରହିଛି ଏଭଳି ପାଖାପାଖି 10,000 ବେଡ୍ ଓଡ଼ିଶାରେ ପ୍ରସ୍ତୁତ କରାଯାଉଛି ଶିଶୁମାନଙ୍କ ପାଇଁ ତା ସହିତ ବିଶେଷ କରି ଦେଖିବେ କଟକର ଶିଶୁ ଭବନରେ ମେଡିକାଲ ଅଫ୍ ଏକ୍ସିଲେନ୍ସି ହିସାବରେ ତାକୁ ନିଆଯାଉଛି ସେଠି କିଭଳି ଅଧିକ ଶିଶୁ ରଖାଯାଇପାରିବେ ଏବଂ ସେମାନଙ୍କର ଟ୍ରିଟମେଣ୍ଟ ହୋଇପାରିବ ସେମାନଙ୍କ ପ୍ୟାରେଣ୍ଟସ୍ ରହିପାରିବେ ଏ ଦିଗରେ ମଧ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି ଏବଂ ସେଠି ସବୁ ପ୍ରକାର ବନ୍ଦୋବସ୍ତ କରାହେଉଛି ନିହାତି ଭାବରେ ସେପ୍ଟେମ୍ବରରୁ ନଭେମ୍ବର ଏଇ 3 ମାସ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିବ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି ଯେହେତୁ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ତୃତୀୟ ଲହର ସମ୍ଭାବନା ଯାହାକି ଛୋଟ ଛୋଟ ଶିଶୁଙ୍କ ପାଇଁ ଘାତକ ସାଜିପାରେ ଆଉ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସ୍ୱାସ୍ଥ୍ୟ ବିଭାଗ ପୂର୍ବ ଧନ୍ୟବାଦ ଦିବ୍ୟ ଆପଣଙ୍କର ତମାମ ସୂଚନା ପାଇଁ